ସାର୍ ଦେଖନ୍ତୁ, ଆମକୁ ତ 1000 ଟଙ୍କା ସରକାର ଏବେ ବଢେଇଲେ, ତାଙ୍କୁ ଧନ୍ୟବାଦ ଦଉଛୁ। ହେଲେ ବହୁତ ଦୁଃଖ ଅଛି ଆମର ମନରେ। ଆମେ 2000 ଟଙ୍କା ପାଉଥିଲୁ, 1000 ଟଙ୍କା ଦେଲେ। ହେଲେ ସେଟା ଜାନୁଆରୀରୁ ଘୋଷଣା କଲେ, ଏଇ ପର୍ଯ୍ୟନ୍ତ ଦେଇନାହିଁ। କହୁଛନ୍ତି ଏପ୍ରିଲରେ ଦେବେ। ଏପ୍ରିଲ ପରେ ପୁଣି 2 ମାସର ଛୁଟି ହେଇଯିବ, 2 ମାସ ଆମକୁ ଦରମା ମିଳିବନି। ଯୋଉଟା କି ଆମର ଜୁନ ମାସରୁ ସ୍କୁଲ ଖୋଲା ଯାଇଛି, 10 ମାସ 15 ଦିନ କାମ କରୁଛୁ, ଆମକୁ 10 ମାସର ଦରମା ମିଳୁଛି। ଆମେ ସରକାରକୁ ଅନୁରୋଧ କରୁଛୁ, 10 ମାସ ବଦଳରେ 12 ମାସର ଦରମା ଦିଆଯାଉ, ସର୍ବନିମ୍ନ ମଜୁରୀ ଦିଆଯାଉ। ଯୋଉଟା କି 452 ଟଙ୍କା ସରକାର ଘୋଷଣା କରିଛନ୍ତି, ସେଇଟା ଆମକୁ ଦିଆଯାଉ। ଆଉ ଯୋଉଟା ମଲା ପରେ ଲକ୍ଷେ ଟଙ୍କା ଦେବୁ ବୋଲି କହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେଇଟା ବର୍ତ୍ତମାନର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ ଯେ କାର୍ଯ୍ୟରୁ ଅବ୍ୟାହତ ପରେ ମା ମାନଙ୍କୁ 2 ଲକ୍ଷ ଟଙ୍କା ଦେଇକି ବିଦାୟ ଦିଅନ୍ତୁ ଆଉ ତାଙ୍କ ଜାଗାରେ ତାଙ୍କ ଘର ପରିବାର କାହାକୁ ରଖନ୍ତୁ, ଯୋଉଟା କି ତାଙ୍କ ବୃଦ୍ଧା କାଳରେ ତାଙ୍କ ପରିବାର ଯଦି କେହି ରହିଥିବେ, ତାଙ୍କୁ ସାହାଯ୍ୟ କରିବେ। ନା, ମୁଁ ମାନୁଛି, ଭଗବାନ ଆଶୀର୍ବାଦରେ ବାପା ମା ମୋହନ ଦିଅନ୍ତି। ମୋ ନାଁ ଜଗନ୍ନାଥ, ପିତା ମାତା ଜଗନ୍ନାଥ ଦିଅନ୍ତି, କିଏ ଶିବ ଦିଏ, କିଏ ନାରାୟଣ ଦିଏ। କାରଣ ଭଗବାନଙ୍କର ନାମକୁ ସବୁଦିନେ ଲୋକ ଜପିବା ପାଇଁ, ଏ ମାନବ ଜନ୍ମରୁ ଟିକେ ଈଶ୍ୱରଙ୍କ ନାମକୁ ଧରିଲେ ତରିଯିବା ପାଇଁ। ଅଜାମିଳ ଭରି ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ତେଣୁ ଭଗବାନ କେତେ ତପସ୍ୟାରେ ମୋହନ ମାଝୀ ତାଙ୍କ ନାଁ ଦେଇଛନ୍ତି ମୋହନ। ତେଣୁ ଯେଉଁ ଆମେ ନିବେଦନ କରୁଛୁ ମୋହନ ମାଝୀଙ୍କୁ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ କି ଯଦି ଆପଣଙ୍କର ନାମ ମୋହନ, ତାହେଲେ ଯେଉଁମାନେ ଆସିଛନ୍ତି ଯଶୋଦା ଦେବକୀ, ଇଏ ମା ତ୍ରେତୟାର ଯିଏ ଦେବକୀ, ଦ୍ୱାପର ଯିଏ ଯଶୋଦା, ଆଜି ମା ପାଚିକା ମା, ଇଏ ମଧ୍ୟ କୋମଳମତୀ ଶିଶୁ ନାରାୟଣକୁ ମଧ୍ୟାହ୍ନ ଭୋଜନ ରାନ୍ଧିକିଣି ଦେଉଛନ୍ତି ଯେ ଆଗାମୀ ଭବିଷ୍ୟତରେ ଆଗାମୀ କିଏ ଆଇଏଏସ୍ ଅଫିସର ହେବ, କିଏ ଓଏଏସ୍ ଅଫିସର ହେବ, କିଏ ଜଣେ କର୍ମଚାରୀ ହେବ, କିଏ ଜଣେ ଇଞ୍ଜିନିୟର ହେବ, ଡକ୍ଟର ହେବ, ସେଇଭଳି ପିତା ପିଲାଙ୍କୁ ପାଠ ପଢ଼େଇକି ଉତ୍ତର ଉତ୍ତର କାମନା କରୁଛନ୍ତି। ତେଣୁ ଆପଣ ଯଦି ମୋହନ ସରକାର, ମୋହନ ମାଝୀଙ୍କୁ ନିବେଦନ କରୁଛି, ଆପଣ ବହୁତ ନାମ ସୁନ୍ଦର, ତେଣୁ ଆପଣଙ୍କର ନାମ ମୋହନ ହୋଇଥିବାରୁ ଏ ମା ମାନଙ୍କ କଥା, ଦୁଃଖୀ ରଙ୍କିଙ୍କ କଥା ବୁଝି, ଯଶୋଦା ମାର କଥା ବୁଝି, ଦେବକୀ ମାଙ୍କ କଥା ବୁଝି, ସର୍ବନିମ୍ନ ଗୋଟିଏ ମଜୁରୀ, ବିକଶିତ ଓଡ଼ିଶାରେ ନିଷ୍ପେଷିତ ମହିଳା ନ ରହୁ, ଗୋଟିଏ ମଜୁରୀ ସରକାର ଲାଗୁ କରିଛନ୍ତି 450 ଟଙ୍କା ମିନିମମ୍ ମଜୁରୀ। ତେଣୁ ଗୋଟିଏ ମଜୁରୀ ଆଙ୍କ ଦିଆଯାଉ, 450 ଟଙ୍କା ମିନିମମ୍ ଗୋଟିଏ ମଜୁରୀ। ଏହା ହିଁ ଆମେ ନିବେଦନ କରୁଛୁ। ରାସନ କାର୍ଡ କଟିଯିବ ଯାହାର 10,000 ଥିବ। ସେ କଥା ଆମେ କହିପାରିବୁନୁ। ଏକ ରାସନ କାର୍ଡ଼ 10,000 ଟଙ୍କା, ଆମେ ତ ଏ ରାସନ କାର୍ଡ଼ର ପଦଯାତ୍ରା ନୁହେଁ, ଆମେ ଆସୁଛୁ ପେଟ ପାଇଁ, ଭୋକ ପାଇଁ ଦାରୁ। ଗଣମାଧ୍ୟମରେ ଯେଉଁ ଚାଲିଛି, ଏଇଟା ଠିକ୍ ନୁହେଁ। ଜଣେ 10,000 ଟଙ୍କା, ଆଜିକାଲି ଦୁନିଆରେ 10,000 ଟଙ୍କା କ'ଣ? 10,000 ଟଙ୍କାରେ ତ ଯଦି ମେଡ଼ିସିନ ଖର୍ଚ୍ଚ ହେଇଯାଉଛି, 10,000 ଟଙ୍କାରେ ତ ଆଜି ସୋରିଷ ତେଲ କିଲୋ ଯଦି 200 ଟଙ୍କା, ପେଟ୍ରୋଲ କିଲୋ ଯଦି ଆଜି 100 ଟଙ୍କା, ତାହେଲେ ଏଇ ଯୋଉ 10,000 ଟଙ୍କା କ'ଣ? ମହରଗ ଦୁନିଆରେ 10,000 କିଛି ନୁହେଁ। ତେଣୁ ରାସନ କାଟିବାଟା ଯଥାର୍ଥତା ନୁହେଁ।